Halo Miki. Iya kali ini tuh. ঠিক আছে দে লেলেছ না 10 মিনিট লাগি আমি পঞ্চমাঠু মুড়ি মানে বেশি লাভ lu তুমি সেই কথা কো lu তো স্বামী কি মনে করছি মু তো কিছু ভুল কইনি এলাইছ কথা না পেপড়ি ভাই ও ঠিক আছে নাই ও তো বুঝি দিছি না না সে রাগ হবো কথা শুনো তো আগে ମୁଁ ତ ଗୋଟେ କଥା କହୁଛି ବାପା ବିଗୁଡ଼ି ଯୋଉ ଡବଲ ଲାଭ କଥା କହୁଛୁ ମୁଁ ମରିଗ ଲାଭ କଲେ ତାକୁ ଭଗତ ଖେଳ କରିବ କି ବିଶ୍ୱ ସୁନ୍ଦରୀ ସ୍ତ୍ରୀ ମିଠି କିରେ ତମେ ମରିଗଲା ପରେ ଭାଉଜ ଖାଇବା ନାଇବା ପିନ୍ଧିବା ଶାଢ଼ୀ ସାୟା ବ୍ଲାଉଜ ତା ତଣ୍ଡା ଇତ୍ୟାଦି ଦେଇକି ଛାଡ଼ିଦେବେ ନା କ'ଣ ଆଉ ଭାଉଜ କାମ ସିଏ ଗଲେ ତାଙ୍କ କଥା କଥା ମୁଁ ମଶାଣି ପଡ଼ିବି ନା କ'ଣ ଭାଉଜ ତମେ ବ୍ୟସ୍ତ ହୁଅନ୍ତୁ ତୁ ମତେ ପକେଇ ଡାକୁଛୁ ବା ମୋ ସ୍ତ୍ରୀ ମିଠି କ'ଣ ଭାଉଜ କିଏ କଥା କ'ଣ ପକେଇ ଫିଗରଟା ତାହା ଦଉଟି ଲାଗିଲା ନା ମୁଁ ଦେଖୁଛି ତୋର କାଣ୍ଡ ନାହିଁ ପକେଇ ବିଶ୍ୱାସ କରନ୍ତୁ ସେ କାଣ୍ଡଟାକୁ ଛାଡ଼ିଦେଲା ପରେ ମୋ ପାଖରେ ଅଛି ମୋ ଭାଷଣକୁ ଜୁଲାଇ ମାସ ମାନେ ଜୁଲାଇ ମାସ ଫାର୍ଷ୍ଟ ଆସିଲେ ମୋର ଏଠି 10 ଟଙ୍କିଆ ସୁଧ ଲାଗିଛି ତୁ ମୋତେ 10 ମାସରେ ଡବଲ ମୋ କଥା ଶୁଣନ୍ତୁ ଏଟା ମରିଗଲା ପରେ 10 ଦିନର ଡବଲ କିଛି କର ଯା ଯା ସୁଧ କଥା ପଛରେ ହିସାବ କରିବ ମୋତେ ପଇସା ଦେଲା ମୁଁ ପାର୍ଲର ଯିବି ତୁ ଜାଣିବୁ ମୋତେ କାହିଁକି ତୁ ସତୁ ଟଙ୍କା ପାଇଁ ଅପେକ୍ଷା କରୁଛି ତୁ 5 ଟଙ୍କା ଦେଇ ବିୟୁଟି ପାର୍ଲର ଯିବି ଲୋ ସକାଳୁ ସକାଳୁ ଟଙ୍କା ଟିକେ ଗାଡି 500 ଟଙ୍କା ନେଇ କଣ କରିବୁ ଓ କହୁଛି ମାନେ ବିୟୁଟି ପାର୍ଲର ଯିବି ନା ସେଠି ଆମର ପ୍ରେସର ଦବା କଣ ଦରକାର ନାହିଁ କେମିତି ଏଡେ ଅନେକ ଆଗରୁ ଗୋଲା ଫୁଲ ଭଳିଆ ମୁହଁ ଦେଖାଉଲା ଦେଖୁନ ସୁକୁଟି ସେମିତି ଆଣି ମୁହଁ ବି ଦେଖାଉଲା ଯେମିତି ଥିଲା ସେମିତି ଅଛି ବେକାରଟାର କାହିଁକି 500 ସାରିବୁ କହିବୁ ସାରିବି ନା ଅଳ୍ପ ସାରିବି ନାକେ ସାରିବି ଜାଣିନ ଏଡେ ଅନେକ ବିୟୁଟି ପାର୍ଲର ଯାଇକି 60 ବର୍ଷ କି 30 ବର୍ଷ ଆଇ ଫେରନ୍ତି ମାନେ ଯାହାର ତେଲ ମୁଣ୍ଡର ମାରିଲା ପରେ ବଳୁଛି ସେ ତାକୁ ପିଚାର ପ୍ରେସର ଆମର ତ ମୁଖୁରା ମୁଣ୍ଡ ଆମେ ସେଠି ସାରିବା କାହିଁକି ଅଳ୍ପ ସାରିବି ତାହେଲେ ମୁଁ ସୁନ୍ଦର କେମିତି ଦେଖାଉନି ଓହୋ ସୁନ୍ଦର ଦେଖାଉ କଣ ସ୍ୱୟଂବରକୁ ଯିବୁ ଏଇଠି କବି ସୂର୍ଯ୍ୟ ବଳଦେବ ଥପଦେ ଲେଖିଲେ କଣ ଲେଖିଲେ ମୁଁ ଶୁଣିଥିଲି କହିଥିଲି ତମେ କାଇଁ କହିଲ କଣ ଲେଖିଲେ ବଳଦେବ ତମେ ତ କହୁଛ ଲେଖିଲେ ଆଉ କଣ ଲେଖିଲେ ମତେ କହିପାରିବି ମୁଁ କହିଲି ଖାଇଦେଲି ହଁ ତମର ଉପଟା ଧନ ତଣ୍ଡ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ ତୁମେ ମୁଣ୍ଡି ଖଣ୍ଡ ମୁଣ୍ଡ ତୁମେ ମୁଣ୍ଡି ଖଣ୍ଡ ମଣ୍ଡଳ